ରେଷ୍ଟୁରାଣ୍ଟରେ ବସି ଖାଇଲେ, ବାର୍‌ରେ ବସି ପିଇଲେ। ଦୀର୍ଘ ଛଅ ମାସ ପରେ ରାଜ୍ୟର ବିଭିନ୍ନ ବାର୍, ରେଷ୍ଟୁରାଣ୍ଟ ଓ ହୋଟେଲରେ ଦେଖିବାକୁ ମିଳିଲା ଲୋକଙ୍କ ଭିଡ଼। କରୋନା ପାଇଁ ଦୀର୍ଘ ଛଅ ମାସ ଧରି ବାର୍, ରେଷ୍ଟୁରାଣ୍ଟ ଏବଂ ହୋଟେଲ ଭିତରେ ବସି ଖାଇବା ଉପରେ କଟକଣା ଲଗାଯାଇଥିଲା। ଏହାରି ଭିତରେ ଅନେକ କ୍ଷତି ସହିଥିଲେ ହୋଟେଲ ମାଲିକମାନେ। ଏହାକୁ ଦୃଷ୍ଟିରେ ରଖି ତିନୋଟି ପର୍ଯ୍ୟାୟ ତଥା ଲକ୍ଡାଉନ୍ ଓ ଅନ୍ଲକ୍ ମଧ୍ୟରେ ଧୀରେ ଧୀରେ କଟକଣାକୁ କୋହଳ କରାଗଲା। କେବଳ ପାର୍ସଲ ବ୍ୟବସ୍ଥା କରିବା ପାଇଁ ସରକାର ଗାଇଡ୍ଲାଇନ୍ ଜାରି କରିଥିଲେ। ତେବେ ଅନ୍ଲକ୍ 4.0 ଅର୍ଥାତ୍ ସେପ୍ଟେମ୍ବର ପହିଲାରୁ ବାର୍, ରେଷ୍ଟୁରାଣ୍ଟ ଓ ହୋଟେଲ ଭିତରେ ବସି ଖାଇବା ପାଇଁ କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିଥିବା ବେଳେ ଆଜିଠାରୁ ଓଡ଼ିଶାରେ ଏହାକୁ ଲାଗୁ କରାଯାଇଛି। ଗତକାଲି ଏହାକୁ ନେଇ ବାର୍ ଏବଂ ରେଷ୍ଟୁରାଣ୍ଟ ମାଲିକ ସଂଘକୁ ଚିଠି ଲେଖିଥିଲେ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ଆର୍ ଯାଦବ। ତେବେ ଗାଇଡ୍ଲାଇନ୍କୁ ସଠିକ୍ ଭାବେ ପାଳନ କରାଯିବ ବୋଲି କହିଛନ୍ତି ବିଭିନ୍ନ ବାର୍ ଓ ରେଷ୍ଟୁରାଣ୍ଟ ଓ ହୋଟେଲ ମାଲିକମାନେ। ତେବେ ବ୍ୟବସାୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଭିଡ୍ କଟକଣାକୁ ଆହୁରି ଟିକେ କୋହଳ କରନ୍ତୁ ବୋଲି ନିବେଦନ କରିଛନ୍ତି ମାଲିକମାନେ। ଦେଖନ୍ତୁ, ବର୍ତ୍ତମାନ ସାନିଟାଇଜେସନ୍ ପାଇଁ କହିଛନ୍ତି। ଆମେ ତ ପ୍ରତିଦିନ ରେଷ୍ଟୁରାଣ୍ଟକୁ ସାନିଟାଇଜେସନ୍ କରୁଛୁ। ରେଷ୍ଟୁରାଣ୍ଟର ସବୁ ଯେତେ ସବୁ ସିଟ୍ ଅଛି, ଆଉ କିଚେନ୍, ତାପରେ ଯେଉଁ ଲାଭାଟୋରୀ ଅଛି, ୱାସରୁମ୍, ସବୁକୁ ପ୍ରତିଦିନ ସାନିଟାଇଜେସନ୍ କରାଯାଉଛି। ଆଉ ପ୍ରତ୍ୟେକ କଷ୍ଟମର ପାଇଁ ସାନିଟାଇଜେସନ୍ର ବ୍ୟବସ୍ଥା ରହିଛି। ଥର୍ମାଲ ମିଟର ୟୁଜ୍ କରିକି ଟେମ୍ପରେଚର୍ ସ୍କାନିଂ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର। ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ରୂପେ ତ ଭରପୁର ହୋଇପାରିବନି। ଏସବୁ ଗାଇଡ୍ଲାଇନ୍ ଯେତେବେଳେ ଆମେ ଅନୁକରଣ କରୁଛୁ, ଏହାଫଳରେ 30-40% ଡାଇନିଂ ହୋଇପାରିବ। ହଁ, ବଢ଼ୁଛି ତ କିଛି, ସେ ତ ନୋ ଡାଉଟ୍, ବଟ୍ ଆମେ ଆମ ସେଫ୍ଟି ରଖିଛୁ କିଚେନ୍ରେ ଫୁଲ୍। ବଟ୍ ଆମେ ୱେଲ୍ ପ୍ରିପେୟାର୍ଡ଼ ଅଛୁ କି ପୁରା ସାନିଟାଇଜ୍ ହେଇକି ଆମେ କଷ୍ଟମରମାନଙ୍କୁ ଯେମିତି ଭଲ ଖାଇବା ଦେଇପାରୁ। ପରିବାର ସାଙ୍ଗସାଥି ସହ ଦୀର୍ଘ ଛଅ ମାସ ପରେ ରେଷ୍ଟୁରାଣ୍ଟରେ ବସି ଖାଇବାର ମଜା ନେଲେ ସାଧାରଣ ଲୋକେ। ଏହାକୁ ନେଇ ଦୀର୍ଘ ଦିନରୁ ଉତ୍ସାହିତ ଥିଲୁ। ତେବେ ସମସ୍ତ ଗାଇଡ୍ଲାଇନ୍ ପାଳନ କରି ଖାଇବା ଉଚିତ ବୋଲି କହିଛନ୍ତି ଗ୍ରାହକମାନେ। କରୋନା ପାଇଁ ଏତେ ଡରିବାର କିଛି ନାହିଁ, ହେଲେ ବି ସେଇଟା ଠିକ୍ ହେଇପାରୁଛି। ଯେମିତି କିଛି ତା'ର ଏତେ ବି ଡେଥ୍ ରେଟ୍ ତ କମ୍, ତ ଠିକ୍ ଅଛି। ଖୋଲିବା ଦରକାର ଥିଲା, ଖୋଲିଲା, ଭଲ ହେଲା। ଆମେ ବି ସମସ୍ତେ ଲୋକମାନେ ବି ଆସିଛନ୍ତି, ବହୁତ ଲୋକ ମିସ୍ କରୁଥିଲେ। ଆଗରୁ ପାର୍ସଲ ନେଇଯାଉଥିଲା, କେଉଁଠି ଖାଇବାକୁ ଇଚ୍ଛା ହେଉଥିଲା ଖାଇ ହେଉନଥିଲା, ଘରକୁ ନେଇକି ଯାଇକି ଖାଇବାକୁ ପଡ଼ୁଥିଲା। ତ ଖୁସି ଲାଗୁଛି ଏବେ ଯେହେତୁ ଖୋଲିଗଲା, ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଦେଲା, ତ ଭଲ ଲାଗୁଛି। ଆଉ ସବୁ ଜାଗାରେ ସାନିଟାଇଜର୍ ବି କରୁଛନ୍ତି, ଖୁସି ଲାଗୁଛି। ଆଉ କରୋନା ମହାମାରୀ ଭିତରେ ଜୀବନ ଓ ଜୀବିକାକୁ ଅଧିକ ପ୍ରାଧାନ୍ୟ ଦେଇ ବର୍ତ୍ତମାନ ବିଭିନ୍ନ କଟକଣାକୁ କୋହଳ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।